ଯନ୍ତ୍ରଣାରେ ଛଟପଟ ଜୀବନ, ଖେଳକୁଦ ବୟସରେ ଅକାମୀ ହୋଇଗଲା ଶରୀର, ବିଦ୍ୟୁତ ଆଘାତରେ ପୋଡ଼ିଯାଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଯାଜପୁର ବାରଗୋଡ଼ିଆ ଅଞ୍ଚଳର 12 ବର୍ଷିଆ ପ୍ରିୟାଗ୍ନୀ ଦେଓ। ଶରୀରର ବିଭିନ୍ନ ଅଙ୍ଗ ପୋଡ଼ିଯାଇଥିବାରୁ ରୋଗ ଶଯ୍ୟାରେ ପଡ଼ି ଛଳ ଛଳ ଆଖିରେ ବଞ୍ଚିବାର ରାହା ଖୋଜୁଛନ୍ତି ପ୍ରିୟାଗ୍ନୀ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଜୀବନ, ଖେଳକୁଦ ବୟସରେ ଅକାମୀ ହୋଇଗଲା ଶରୀର, ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବାରଗଡ଼ିଆ ଗାଁର 12 ବର୍ଷିଆ ପ୍ରିୟାଗ୍ନୀ ଦେଓ। ବିଦ୍ୟୁତ ଆଘାତ ଯୋଗୁଁ ପ୍ରିୟାଗ୍ନୀଙ୍କ ଶରୀରର ବହୁ ଅଙ୍ଗ ପୋଡ଼ିଗଲା। ଗତ ଅଗଷ୍ଟ ମାସ 12 ତାରିଖରେ ପ୍ରିୟାଗ୍ନୀ କୋଚିଂ ନେବାକୁ ଯାଇଥିବା ବେଳେ ପଣସ ଗଛକୁ ଛୁଇଁଦେବାରୁ ବିଦ୍ୟୁତ ଆଘାତ ଦେଇଥିଲା, ଫଳରେ ତାଙ୍କ ଶରୀରର ଅନେକ ଅଙ୍ଗ ପୋଡ଼ିଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ 2ଟି ସର୍ଜରୀ କରାଯାଇଥିଲା, ପରେ ଅର୍ଥ ଅଭାବରୁ ଝିଅକୁ ଘରକୁ ନେଇ ଆସିଥିଲେ ବାପା ମା। ହେଲେ ଏବେ ଆହୁରି 2ଟି ସର୍ଜରୀ ହେବ, ଆଉ ସର୍ଜରୀ ପାଇଁ ଆହୁରି 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ହାତରେ କାଣି କୌଡ଼ିଟିଏ ବି ନାହିଁ। ଛୁଆଟି ଦେହ ଏତେ ସିରିୟସ୍, 3-4 ଲକ୍ଷ ଟଙ୍କା ଧାର ଉଧାର ଏପଟ ସେପଟ କରିକି 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ପୁଣି ବି ଡକ୍ଟର କହୁଛନ୍ତି ଆହୁରି 2ଟା ସର୍ଜରୀ ହେବ, ଆହୁରି 2 ଲକ୍ଷ ଟଙ୍କା ଦରକାର। ତେଣୁ ଅନୁରୋଧ କରୁଛି ସରକାର ଟିକେ ସାହାଯ୍ୟ କଲେ ଛୁଆଟି ଟିକେ ଭଲ ହୋଇଯାଆନ୍ତା, କି ଅପରେସନ୍ ସକ୍ସେସଫୁଲ୍ ହେଲେ ଝିଅ ଛୁଆଟା ଟିକେ ତ ଭବିଷ୍ୟତ ଟିକେ ଯାହା ମାନେ ହୁଅନ୍ତା। 2ଟା ସର୍ଜରୀ କଲେଣି, ଆଉ 2ଟା ସର୍ଜରୀ ହେବ। 2ଟା ସର୍ଜରୀ ହେଲେ ବର୍ତ୍ତମାନ ପ୍ଲାଷ୍ଟିକ୍ ସର�ଜରୀ କରିବାକୁ ହେଲେ ଆହୁରି 2.5 ଲକ୍ଷ ଟଙ୍କା ଦରକାର। ବର୍ତ୍ତମାନ ମୋ ପକ୍ଷେ ବହୁତ ଅସମ୍ଭବ, ମୁଁ କେମିତି କରିମି କ'ଣ କରିମି, ମୁଣ୍ଡ ବି ଠିକ୍ସେ କାମ କରୁନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି କେମିତି ତାଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିଲେ ମୁଁ ଚିରପ୍ରକୃତ ହେବି। ବିଦ୍ୟୁତ ଆଘାତରେ ପ୍ରିୟାଗ୍ନୀଙ୍କ ଶରୀରର 60% ପୋଡ଼ିଯାଇଛି। ହାତ, ଗୋଡ଼, ଛାତି, ପେଟ ଓ ପିଠିରେ ଗଭୀର କ୍ଷତ ହୋଇଛି, ଏମିତିକି ଡାହାଣ ହାତର 2ଟି ଆଙ୍ଗୁଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏତେ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି ସତ, ହେଲେ ପ୍ରତି ମୁହୂର୍ତ୍ତରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯଥାଶୀଘ୍ର ପ୍ରିୟାଗ୍ନୀଙ୍କର ଚିକିତ୍ସା କରାନଗଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତେଣୁ ତୁରନ୍ତ ପ୍ରିୟାଗ୍ନୀଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ଦାବି କରିଛନ୍ତି। ସେପଟେ ଏହି ଘଟଣା ନେଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ। 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି, ତ ସେଠି ମଧ୍ୟମ ଚଳନୀୟ ତାଙ୍କର, ତ ଏତେ ତାଙ୍କ ପାଖରେ ଟଙ୍କା ପଇସା ନାହିଁ। ଆଉ ଛୋଟ ଭୁସା ମାଲ ଦୋକାନଟା, ସେଥିରେ 2ଟା ଝିଅ ଆହୁରି ଗୋଟେ ପୁଅ ବି ଅଛନ୍ତି, ତାଙ୍କର ବି ଭବିଷ୍ୟତ ଅଛି। ତ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ଛୁଆଟା ଦେହଟା ବି ଭଲ ହେବ। ଏଇ ଯେଉଁ ଶିଶୁ କନ୍ୟାଟି ନିଜର ବାଲ୍ୟକାଳ ହରି ବସିଛନ୍ତି, ତେଣୁ ସରକାରଙ୍କୁ ଇମିଡିଏଟ୍ ନିର୍ଦ୍ଦେଶ ଦିଅନ୍ତୁ କି ସେ ଏଇ ବାଲ୍ୟକାଳ ହରି ବସିଥିବା ଶିଶୁଟିକୁ 50 ଲକ୍ଷ କ୍ଷତିପୂରଣ ଦିଅନ୍ତୁ, ଏବଂ ତାଙ୍କର ସମସ୍ତ ଚିକିତ୍ସା ଏବଂ ଗମନାଗମନର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ। ସୁସ୍ଥ ହୋଇପାରିଲେ ପାଠ ପଢ଼ିବା ସହ ପୁଣି ସାଙ୍ଗସାଥୀଙ୍କ ସହ ଖେଳିବାକୁ ଆଶା ବାନ୍ଧିଛନ୍ତି ପ୍ରିୟାଗ୍ନୀ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, News 7। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ପ୍ରିୟାଗ୍ନୀଙ୍କର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ସହାୟତା କରିପାରିବେ। ପ୍ରଦୀପ କୁମାର ଦେଓ, ଆହ୍ଲାବାଦ ବ୍ୟାଙ୍କ ଆକାଉଣ୍ଟ ନମ୍ବର 1411001001006, IFSC କୋଡ୍ UBIN 056-1240, ଡୁବୁରି ବ୍ରାଞ୍ଚ କଳିଙ୍ଗନଗର, ଫୋନ୍ ନମ୍ବର 9938333978।